ଦେଖନ୍ତୁ, ମୁଁ ପକେଇକି ତାୱାରେ ପ୍ୟାନ୍ରେ ଚକୁଳି ସାଇଜ୍ ଯେମିତି ହୁଏ ସେମିତି ଗୋଲାକାର କଲି। ବେଶୀ ମୋଟା କରିନି, ଉପରେ ସମାନ ଆକାର ଗୋଲ ଆକାର କରିକି ରଖିବେ। ତାପରେ ସିମ୍ରେ କରିବେ, କାରଣ ଏଇଟା ପୋଡ଼ି ଯାଇପାରେ। ସିମ୍ ସାଇଜ୍ରେ କରିବେ। ଗୋଟେ ପଟ ହେଇଗଲା ପରେ ଆର ପଟ ଓଲଟାଇବେ। ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍, ଦେଖନ୍ତୁ। ପଟ ସାଇଜ୍ ହେଇ ଆସିଲାଣି, ସେଥିପାଇଁ ମୁଁ ଓଲଟେଇ ଦେଲି ଆର ପଟକୁ। ଆପଣ ତାପରେ ଆର ପଟକୁ ଓଲଟେଇବେ, କାରଣ ପ୍ରଥମ ପଟଟା କଞ୍ଚା ଥିଲା, ଆର ପଟ ଓଲଟେଇଲା ପରେ କଞ୍ଚା ଥିଲା। ସେପଟ ପୁଣି ମସୁରେଇବାକୁ ଦେବେ କିଛି ସମୟ, ସିମ୍ କରି ମସୁରେଇବେ। ଦେଖନ୍ତୁ, ମୁଁ ସିମ୍ କରି ମସୁରଉଛି। ମୁଁ କେତେ ଅଦା, ରସୁଣ, ପିଆଜକୁ ପେଷ୍ଟ କରିବି ଆଉ ମସଲା ରେଡ଼ି କରିବି। ତା ସହିତ ଆପଣ ଜିରା ବି ଗ୍ରାଇଣ୍ଡିଙ୍ଗ କରିପାରିବେ ମସଲା। ମୁଁ ବି ଜିରା ପକାଏ। ଦେଖନ୍ତୁ, ଇଏ ହେଲାଣି। ତାପରେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଯେତେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ କଞ୍ଚା ଆଳୁ ପକାଇଛି, ଆପଣ ଚାହିଁଲେ ବି ସିଝା ଆଳୁ ଏଥିରେ ପକାଇକି ଦେବେ, ନହେଲେ ଭଜାକୁ ଆଳୁ ଭାଜିକି ଭାଜିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଇ ରେସିପିଟି ଆପଣଙ୍କୁ ପାର୍ଟ 1, ପାର୍ଟ 2 ମାଧ୍ୟମରେ ଛାଡ଼ିବି, ଆପଣ ଦେଖିବେ, ଆପଣ ଦେଖିପାରିବେ ପାର୍ଟ 1, ପାର୍ଟ 2 ମାଧ୍ୟମରେ। ଦେଖନ୍ତୁ, ମସଲାଟା ଭଲ ବାସ୍ନା ଆସିଲାଣି, ଭଲ କଷି ହେଇଗଲାଣି। ମୁଁ ଅଳ୍ପ ତେଲରେ କରିଛି, କାରଣ ହବି ଏତେ ତେଲ ଖାଇବାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, ମସଲାର ଗନ୍ଧ ଗଲାଣି। ଯେତେବେଳେ ଗନ୍ଧ ନ କରିଛି, ଆପଣ ମସଲାଟା କଷି ଚାଲିଥିବେ। ତରକାରୀ ଫୁଟି ଆଇଲା ପରକୁ ମୁଁ ମୁଗ ଭାଜିଥିବା ବରାକୁ ତା ମାଧ୍ୟମରେ ପକାଇଲି ଆଉ କିଛି ଧଣିଆ ପତ୍ର ଗାର୍ନିସିଂ କଲାବେଳେ ଉପରେ ସଜେଇଲି। ଦେଖନ୍ତୁ, ତରକାରୀଟି ମୋର ଅଲରେଡ଼ି ରେଡ଼ି ହେଇଗଲା। କାରଣ ଟିକେ ପାଣି ରଖିଛି, କାରଣ ମୁଗଟି ପିଇଯିବ ବୋଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ମୁଗ ବରା ତରକାରୀ ରେସିପିଟି ଭଲ ଲାଗିଥାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଅନୁରୋଧ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ। ତରକାରୀ ଫୁଟି ଆଇଲା ପରକୁ ମୁଁ ମୁଗ ଭାଜିଥିବା ବରାକୁ ତା ମାଧ୍ୟମରେ ପକାଇଲି ଆଉ କିଛି ଧଣିଆ ପତ୍ର ଗାର୍ନିସିଂ କଲାବେଳେ ଉପରେ ସଜେଇଲି। ଦେଖନ୍ତୁ, ତରକାରୀଟି ମୋର ଅଲରେଡ଼ି ରେଡ଼ି ହେଇଗଲା। କାରଣ ଟିକେ ପାଣି ରଖିଛି, କାରଣ ମୁଗଟି ପିଇଯିବ ବୋଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ମୁଗ ବରା ତରକାରୀ ରେସିପିଟି ଭଲ ଲାଗିଥାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଅନୁରୋଧ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।